ଯେ ପର୍ଯ୍ୟନ୍ତ ଉଚିତ ପାନିଆ ବାଛି ନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଦାମିକିଆ ସାମ୍ପୋ ବା ଅନ୍ୟ ଜିନିଷ ଚୁଟି ପାଇଁ ବ୍ୟବହାର କରନ୍ତୁ, ସବୁ ମୂଲ୍ୟହୀନ। ଏବେ ଆମେ ଜାଣିବା ବିଭିନ୍ନ ପ୍ରକାରର ପାନିଆ ବାବଦରେ। ନିମ କାଠ ପାନିଆ ଚୁଟିକୁ ଭଲ ଭାବରେ କଣ୍ଡିସନ୍ କରାଏ, ଚୁଟିର ମୂଳକୁ ଅଧିକ ଆଘାତ ଦିଏ ନାହିଁ, ଚୁଟିର ଗଣ୍ଠି ଗୁଡ଼ିକୁ ସହଜରେ ଖୋଲିଦିଏ। ଆଉ ନିମ୍ବ କାଠ ପାନିଆରେ ଔଷଧୀୟ ଗୁଣ ମଧ୍ୟ ରହିଛି। ଦ୍ୱିତୀୟରେ ପ୍ୟାଡଲ୍ ବ୍ରସ୍। ଏହା ଫ୍ଲାଟ୍ ଏବଂ ଆୟତାକାର, ଦାନ୍ତ ମଧ୍ୟରେ ଗ୍ୟାପ୍ ଅଧିକ, ଚୁଟି କୁଣ୍ଡେଇବା ସହିତ ଶୁଖେଇ ବି ପାରିବେ। ତୃତୀୟରେ ରାଉଣ୍ଡ ବ୍ରସ୍। ରାଉଣ୍ଡ ବ୍ରସ୍ରେ ଆପଣ ୱେଭ୍ସ ଏବଂ କର୍ଲସ୍ କରିପାରିବେ, କୁଞ୍ଚୁ କୁଞ୍ଚିଆ କରିପାରିବେ। ୱାଇଡ୍ ଟୁଥ୍ କମ୍। କୁଞ୍ଚକୁଞ୍ଚିଆ ଚୁଟି ପାଇଁ ଏହା ସବୁଠୁ ଭଲ। ଚୁଟି ଉପୁଡ଼େ ନାହିଁ ମଧ୍ୟ। ଲାଇସ୍ କମ୍ ବା ଉଙ୍କୁଣି ପାନିଆ। ଉଙ୍କୁଣି ପାନିଆ ଚୁଟିରୁ ଅସନା ବାହାର କରିଦିଏ, ଉଙ୍କୁଣି ମଧ୍ୟ ଟାଣି ଆଣେ। ଡିଟ୍ୟାଙ୍ଗଲିଂ ବ୍ରସ୍ ସହଜରେ ଚୁଟିର ଗଣ୍ଠିକୁ ଖୋଲିଦିଏ। ଗାଧୋଇବା ସମୟରେ କଣ୍ଡିସନିଂ କରିବା ପାଇଁ ଏହାର ବ୍ୟବହାର ମଧ୍ୟ କରିପାରିବେ। ଟେଲ୍ କମ୍ ଚୁଟିକୁ ପାର୍ଟିସନ୍ କରିବା ବା ସେକ୍ସନ୍ କରିବା ପାଇଁ ସବୁଠୁ ଭଲ। ଯେମିତି ବିଭିନ୍ନ ସୁତାନି ବାହାର କରିବେ, ସବୁଠୁ ଭଲ। ସ୍କାଲ୍ପ ମସାଜ ବ୍ରସ୍ ରକ୍ତ ସଞ୍ଚାର କରାଏ ଏବଂ ମୃତ କଣିକା ଗୁଡ଼ିକୁ କାଢ଼ିଦିଏ ମଧ୍ୟ। ଫ୍ଲାଟ୍ ହେୟାର ବ୍ରସ୍ ଚୁଟିକୁ ସ୍ମୁଥ୍ କରିଥାଏ। ଭେଣ୍ଟେଡ୍ ବ୍ରସ୍ ଚୁଟି ଶୁଖାଇବା ପାଇଁ ସବୁଠାରୁ ଭଲ। ଯଦି ଆପଣଙ୍କର କ୍ରାଉନ୍ ବା ଚଉକି, ଚୁଟିର ଚଉକି ଫ୍ଲାଟ୍ ହେଇଯାଉଛି, ତାକୁ ଉଠାଇବା ପାଇଁ ଏହି ପାନିଆ ସବୁଠାରୁ ଭଲ। ଆପଣଙ୍କ ଚୁଟିର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉଚିତ ପାନିଆ ବାଛନ୍ତୁ। ମୋତେ ଉତ୍ସାହିତ କରିବା ପାଇଁ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ। ନମସ୍କାର।